ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ #ନମିତା.ଭ୍ୟୁଜ୍ରେ। ଫ୍ରେଣ୍ଡସ୍, ଆଜି ମୁଁ ମଣ୍ଡା ପିଠା ବନାଉଛି। ମଣ୍ଡା ପିଠା ଖାଇବାକୁ ବହୁତ ସମସ୍ତଙ୍କୁ ବହୁତ ଭଲ ଲାଗେ। ଚାଲନ୍ତୁ, ମୁଁ କିପରି ମଣ୍ଡା ପିଠା ବନେଇଲି ଦେଖିବା। ସୁଜି ମଣ୍ଡା ପିଠାଟା। ଚାଲନ୍ତୁ, ମଣ୍ଡା ପିଠା ପାଇଁ ଏବେ ପୁର ପ୍ରସ୍ତୁତ କରିବା। ମୁଁ ଛେନା କିଛି ଚିପୁଡ଼ିକି ନେଇଯାଇଛି। ଦେଖନ୍ତୁ, ଛେନାକୁ ଆମେ ଚିପୁଡ଼ି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲେ, ଜଷ୍ଟ ଟିକେ ଥରେ ବୁଲି ଆସିଲେ, ଗ୍ରାଇଣ୍ଡରରେ ବୁଲେଇ ଦେବେ, ସେ ପୁରା ଗୁଣ୍ଡ ଗୁଣ୍ଡ ହେଇଯାଏ। ନହେଲେ ଚକଟିବାକୁ ଟିକେ ଟାଣ ଲାଗେ। ମୁଁ ତା ଦେହରେ ଗୁଡ଼ ଦେଖିକି, ଯେତିକି ମିଠା କରନ୍ତି ଖାଇବା ପାଇଁ, ଯେତିକି ଯିଏ ଚାହିଁବ ସେତିକି ମିଠା ପକାଇବ। ଗୁଡ଼ ପକାଇ ଦେଇଛି। ଭଲସେ ମିଶେନି, ସେ ଏମିତି ଭାଜି ହେଲା ବେଳେ ମେଲ୍ଟ ହେଇକି ମିଶିବ। ଦେଖନ୍ତୁ, ମିଶିଗଲାଣି। ଏବେ ମୁଁ ଫାଳେ ନଡ଼ିଆ କୋରା ପକାଇଲି ଛେନାପୁରରେ। ଭଲସେ ମିକ୍ସ କରିଦେବା। ତା ଦେହରେ ମୁଁ ଚାରି ପାଞ୍ଚଟା ଗୁଜୁରାତିକୁ ଛେଚିକି ଏମିତି ଗୁଣ୍ଡ କରିକି ପକାଇଦେଲି। ପୁରା ଆମର ରେଡ଼ି ହେଇଗଲା। ଏବେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଥଣ୍ଡା ହେଇଗଲେ ଏତେ ଯେତେ ଇଏ ଲାଗୁଛି ଫାଇନ୍ ଭଳିଆ, ଏତେ ଲାଗିବନି। ଶୁଖିଗଲେ ଝୁରା ଝୁରା ହେଇଯିବ। ଆମେ ସେଇ କଡ଼େଇରେ 2 ଗ୍ଲାସ୍ ପାଣି ଦେଲି। ଆଉ ଗୋଟେ ଗ୍ଲାସ୍ ଦେଇଦେବି। 2 ଗ୍ଲାସ୍ ପାଣି ଦେଇକି ଗରମ କରିବା। ପାଣିଟା ଆମର ସେମ୍ କଡ଼େଇରେ ଦେଲେ କିଛି ନାହିଁ, ସେଇ କଡ଼େଇରେ ସିଝିଆ ହେବ ତ। ପାଣିଟା ଆମର ଟିକେ ଫୁଟିଯିବ। ଫୁଟିଗଲେ ଏବେ ଆମେ ଗୋଟେ ଚାମଚ ଲୁଣ ପକାଇଦେବା। ହାଫ୍ ଚାମଚ ମୁଁ ଘିଅ ପକାଇଲି। ଟିକେ ମଣ୍ଡା ପିଠାର ଟେଷ୍ଟଟା ଟିକେ ଭଲ ଲାଗେ, ସ୍ମେଲ୍ ଆସେ ଭଲ। ଗୁଆ ଘିଅ ପକାଇଦେଲି। ଫୁଟିଗଲେ ପାଣିଟା, ଆମେ ପାଣିଟା ଆମର ଫୁଟି ଆସିଲାଣି। ଫୁଟିଗଲେ ଆମେ ତାକୁ ସିମ୍ କରିଦେବା। କମ୍ ସିମ୍ କରିଦେଇକି, ଯେଉଁ ଗ୍ଲାସ୍ରେ ମୁଁ ପାଣି 2 ଗ୍ଲାସ୍ ନେଇଥିଲି, ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ସୁଜି ନେଲି। ଜନ୍ତିଲା ବେଳେ ଆମେ ସୁଜିଟା ସବୁବେଳେ ପାଣିରେ ବୁଡ଼ିକି ରହିଲେ ଜନ୍ତାଟା ଆମର ପରଫେକ୍ଟ ହେବ, ନହେଲେ ଟାଣ ହେଇଯାଏ। ସୁଜି ପାଣିଟା ସୋକ୍ କରିପାରେନି, ସେଥିପାଇଁ ଟାଣ ହୁଏ। କିନ୍ତୁ ଏମିତି କଲେ ଜନ୍ତାଟା ଆମର ବହୁତ ସଫ୍ଟ ହୁଏ। ଏମିତି ଆସ୍ତେ ଆସ୍ତେ ଧୀରେ ଧୀରେ ଜନ୍ତିବା। ତାପରେ ଆମେ ହାଇ କରିଦେବା। ସୁଜି ପକାଇକି ମେଲ୍ଟ ଭଲସେ ଘାଣ୍ଟି ଦେଲେ, ତାପରେ ଆମେ ହାଇ ଫ୍ଲେମ୍ କରିକି ତାକୁ ଭଲସେ ଘାଣ୍ଟି ଦେବା। ଜନ୍ତା ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ କେମିତି ପାଣିଟା ଶୁଖିଗଲାଣି। ସୁଜି ଆମର ପାଣିଟା ପୁରା ସୋକ୍ କରିଗଲାଣି। ଏବେ ଆମର ଜନ୍ତା ରେଡ଼ି ହେଇ ଆସିଲାଣି। ଆଉ ଟିକେ ଶୁଖିଲା କରିଦେଇକି ମୋ ଜନ୍ତା ରେଡ଼ି ହେଇଯିବ। ଆପଣମାନେ ଥରେ ଏମିତି ମୋ ଷ୍ଟାଇଲରେ ବନେଇ କରିକି ଖାଆନ୍ତୁ। ସୁଜିରେ ବି ମଣ୍ଡା ପିଠାଟା ବହୁତ ଭଲ ଲାଗେ, ଟେଷ୍ଟ ଲାଗେ, ସଫ୍ଟ ହେଇଯାଏ। ଚାଉଳ ମଣ୍ଡା ଭଳିଆ ବି ଲାଗେ। ଚାଉଳ ମଣ୍ଡାଠୁ ସୁଜି ମଣ୍ଡାଟା ବେଶୀ ଭଲ ଲାଗେ। ଦେଖନ୍ତୁ, ଆମର ଜନ୍ତା ଏବେ ରେଡ଼ି ହେଇଗଲାଣି। କଡ଼େଇରୁ ଏମିତି ସାଇଡ଼୍ରୁ ସବୁ ଛାଡ଼ିଗଲାଣି। ସିଝି ଆସିଲେ ସାଇଡ଼୍ରେ ଆଉ କଡ଼େଇରେ ଲାଗେନି, ପ୍ରାୟ ନନ୍ଷ୍ଟିକ୍ କଡ଼େଇରେ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ତାକୁ ଥଣ୍ଡା ପାଇଁ ଛାଡ଼ିଦେବା। ଜନ୍ତା ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ପିଠା କାଢ଼ିବା। ପିଠା ପାଇଁ ମୁଁ କିଛି ଜନ୍ତା ଆଣି ହାତରେ ଆଣିଲି। ପାଣି ହାତ ମାରିକି କଲେ ହାତରେ ଲାଗିବନି, ସାଇଜ୍ରେ ସେପ୍ ନେବ। ଯେତେ ଯେତିକି ବଡ଼ ସାଇଜ୍ ଆପଣ ପିଠା କରିବାକୁ ଚାହୁଁଛନ୍ତି, ସେତିକି ଅନୁସାରେ ଆଣିବେ। ଆଣିକି ତା ଦେହରେ ଏମିତି ସବୁ ସାଇଡ଼୍ରୁ ଏମିତି ଏମିତି କରିକି କରିକି ତା ଦେହରେ ପୁର ଦେଇଦେବେ। ପୁର ସ୍ପୁନ୍ରେ ଦେଇଦେବେ। ଆପଣ ଯେତିକି ତା ଦେହରେ ଜାଗା ଧରିବେ, ସେଇ ଅନୁସାରେ ଦେବେ। ଏମିତି କରିକି ସବୁ ତାର ଚାରିକର ବୁଲି ବୁଲି ତା ପୁରା ବନ୍ଦ କରିଦେବେ। ବନ୍ଦ କରିକି ଦେଖନ୍ତୁ, ଆମର ପିଠା ଆମର ରେଡ଼ି। ମଣ୍ଡା ପିଠା ରେଡ଼ି ହେଇଗଲା। ସେମିତି ଆମେ ସବୁ ମନକୁ ଏମିତି ଗୋଟେ ଗୋଟେ କରିକି ସବୁ ଆମେ ରେଡ଼ି କରିଦେବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବିନା ଇଟିଲି ଛାଞ୍ଚରେ ମଣ୍ଡା ପିଠାକୁ କେମିତି କରିବା ଦେଖିବି। ମୁଁ ଗୋଟେ କଡ଼େଇ ବସାଇ ଦେଇଛି ଗ୍ୟାସ୍ରେ। ପାଣି କିଛି ଗ୍ଲାସ୍, ଗୋଟେ ଗ୍ଲାସ୍ ଦେଢ଼ ଗ୍ଲାସ୍ ଦେଇଦେଇଛି। ସେ ତାତିଲାନି। ତା ଦେହରେ ମୁଁ ଗୋଟେ ଏମିତି ଆମର ଜାଲି ରଖିଥିବେ, ଧର କୌଣସି ପରିବା ପରିବା ଧୋଇକି ଛାଣିଲେ, ସେଇଭଳିଆ ଗୋଟେ ଜାଲି ରଖିଥିବେ। ତା ଦେହରେ ଦେଇଦେବେ ସେ କଡ଼େଇରେ। ଇଟିଲି ଛାଞ୍ଚ ଅପେକ୍ଷା ଏଇଟା ଇଜି ପ୍ରୋସେସ୍। ଆପଣଙ୍କୁ ଆଉ ଇଟିଲି ଛାଞ୍ଚ କାଢ଼ନ୍ତୁ, ରଖନ୍ତୁ, ବହୁତ ଇଏ ଲାଗିବ। ଦେଖନ୍ତୁ, ମୁଁ ଥୋଇଦେଲି। ତାପରେ ଗୋଟେ କଭର୍, ଏମିତି ତାକୁ କଭର୍ କଲା ଭଳିଆ ଗୋଟେ କଭର୍ଟେ ଦେଇଦେବେ। ସେଇଠି ତା ଗରମ ହେଇଗଲେ ପାଣିଟା ଆମେ ତାକୁ ଘୋଡ଼ା କାଢ଼ିକି ଆମେ ଯେଉଁ ପିଠା ରେଡ଼ି କରିଥିଲେ, ତାକୁ ସାଇଜ୍ରେ ଧୀରେ ଧୀରେ ସବୁ ସାଇଜ୍ କରିକି ରଖିଦେବା। ଆରାମସେ ପିଠା, ବହୁତ ଅଧିକ ପିଠା ଦେହରେ ଥରକେ ହେଇଯିବ ମଣ୍ଡା ପିଠା। ଆପଣମାନେ ଥରେ ମୋ ଏଇ ପ୍ରୋସେସ୍ରେ ବନାନ୍ତୁ ଘରେ, ଆପଣଙ୍କୁ ବହୁତ ଇଜି ଲାଗିବ। ଆଉ ଇଟଲି ଛାଞ୍ଚ ଆପଣମାନଙ୍କୁ ଦରକାର ନାହିଁ, ଏମିତିରେ ବନେଇଦେବେ। ମୁଁ ପିଠା ସବୁ ଏମିତି ଗୋଟେ ଗୋଟେ କରି ସାଇଜ୍ କରି ରଖିଦେଉଛି। ଆଉ ଦେଖିବେ, ପିଠା ବି ଭାଙ୍ଗିବନି, ଫାଟିବନି। ପ୍ରାୟ ଇଟିଲି ଛାଞ୍ଚରେ ବି ପ୍ରାୟ ଏମିତି ଟିକେ ବଡ଼ ସାଇଜ୍ ହେଲେ ଫାଟିଯାଏ। ଏମିତି କଲେ ଜମା ଫାଟିବନି, ଯେମିତି ସେମିତି ଗୋଟା ହେଇକି ରହିବ, ସୁବିଧାରେ ବାହାରିଯିବ। ଦେଖନ୍ତୁ, 10 ମିନିଟ୍ ପାଇଁ ମୁଁ ହାଇ ଫ୍ଲେମ୍ରେ ରଖିଦେଇଥିଲି। ପିଠା ଆମର ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ତଳକୁ କାଢ଼ିଦେବା, ତା ଷ୍ଟାଣ୍ଡ ସହ ଧରିକି କାଢ଼ିଦେବା। କାଢ଼ିକି ଆମେ ଚାହିଁଲେ ଗରମ ଗରମ କାଢ଼ିପାରିବା, ନହେଲେ ଏମିତି 2 ମିନିଟ୍ ପାଇଁ, ଗୋଟେ 2 ମିନିଟ୍ ପାଇଁ ଥଣ୍ଡା ବି। ଦେଖନ୍ତୁ, ମୁଁ ଗରମ ଗରମ ବି କାଢ଼ୁଛି, ସେ ଛାଡ଼ି ଯାଉଛି। ତଳେ ବି କିଛି ଲାଗୁନି, ଆରାମସେ ବାହାରି ଯାଉଛି। ଦେଖନ୍ତୁ, କିଛି ଲାଗୁନି ତଳେ। ଆରାମସେ ଗରମ ଅଛି, ମୁଁ ତଥାପି କାଢ଼ି ଦେଉଛି। ଦେଖନ୍ତୁ, ଆରାମସେ ବାହାରି ଯାଉଛି। ଆପଣମାନେ ଥରେ ଏଇଭଳି ମୋ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ହେବ। ରହିଲି। ଆପଣମାନଙ୍କୁ ମୋ ମଣ୍ଡା ପିଠା ଯଦି ଭଲ ଲାଗିଥାଏ, ଆପଣମାନେ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।